ବିକାଶ କ୍ଷେତ୍ରରେ ମାଇଲଷ୍ଟୋନ୍ ପାଲଟିବ ମାଲକାନଗିରି। ଦୁର୍ଗମ ଅଞ୍ଚଳ ସହିତ ଯୋଡ଼ି ହେବ ସହର, ବିକଶିତ ହେବ ଯୋଗାଯୋଗ କ୍ଷେତ୍ର। ଜିଲ୍ଲାର ଗ୍ରାମାଞ୍ଚଳକୁ ଅଧିକ ବିକଶିତ କରିବାକୁ 158 କୋଟି ଟଙ୍କା ମଞ୍ଜୁର କରିଛନ୍ତି ନବୀନ ପଟ୍ଟନାୟକ। 172 କିଲୋମିଟରରୁ ଅଧିକ ରାସ୍ତା ସହିତ 21 ପ୍ରକଳ୍ପ ପାଇଁ ଏହି ଅର୍ଥ ବ୍ୟୟ କରାଯିବ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଗତ ଦୁର୍ଗମ ଅଞ୍ଚଳରେ ଅସଂଯୋଜିତ ଗ୍ରାମଗୁଡ଼ିକରେ ରାସ୍ତା ନିର୍ମାଣ କରାଯିବ। ଚିତ୍ରକୁଣ୍ଡା, କାଲିମେଳା, କୁରୁକୁଣ୍ଡା ଏବଂ ପଡ଼ିଆ ଭଳି ଅନେକ ଆଭ୍ୟନ୍ତରୀଣ ବ୍ଲକ ବିଶେଷ ଭାବରେ ଏଥିରେ ଉପକୃତ ହେବେ। ଦୁର୍ଗମ ପାର୍ବତ୍ୟ ଅଞ୍ଚଳ, ମାଓ ପ୍ରଭାବିତ ଅଞ୍ଚଳରେ ରାସ୍ତା ନିର୍ମାଣ କରି ବିକାଶକୁ ଆଗେଇ ନିଆଯିବ। ଆମର ଡିମାଣ୍ଡ ଥିଲା, ଆମର ଚିତ୍ରକୁଣ୍ଡାବାସୀଙ୍କର ବା ବିଚ୍ଛିନ୍ନ ଅଞ୍ଚଳର ଡିମାଣ୍ଡ ଥିଲା ଯେ ରାସ୍ତାଘାଟର ସମସ୍ୟା ପାଇଁ ପାଖାପାଖି 158 କରୋଡ଼ ଦେଇଛନ୍ତି। ସେଥିମଧ୍ୟରୁ ମାଲକାନଗିରି ଜିଲ୍ଲାକୁ ଦେଇଛନ୍ତି, ସେଥିମଧ୍ୟରୁ ଆମର ପପୁଲୁର ଆଉ ବିଭିନ୍ନ ବିଚ୍ଛିନ୍ନ ଅଞ୍ଚଳର ରାସ୍ତାଘାଟ ପାଇଁ ମରାମତି ପାଇଁ ଦେଇଛନ୍ତି। ଏହାଫଳରେ ଆମର ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସବୁ ଜିନିଷ ସୁବିଧା ପାଇବେ, ଯେଉଁଟା ଆମ ମାଲକାନଗିରି ଜିଲ୍ଲା ସହିତ ମଧ୍ୟ ଯୋଗାଯୋଗ ହୋଇପାରେ। ଯେଉଁଟା ମାନେ ସ୍ୱପ୍ନ ଥିଲା ଆମର ବିଚ୍ଛିନ୍ନ ଅଞ୍ଚଳ ପାଇଁ, ଅଭିମାନ ଅଞ୍ଚଳ ପାଇଁ ସ୍ୱପ୍ନ ଥିଲା, ରାସ୍ତାଘାଟର ସ୍ୱପ୍ନ ଥିଲା, ଆଜି ସେ ସ୍ୱପ୍ନ ସାକାର ହୋଇଛି। ମାଲକାନଗିରି ଜିଲ୍ଲା ଗସ୍ତ ସମୟରେ 5 ସଚିବଙ୍କୁ ରାସ୍ତା ସମସ୍ୟା ସମ୍ପର୍କରେ ଜଣାଇଥିଲେ ଜନସାଧାରଣ। ସମସ୍ୟାର ସମାଧାନ ସହିତ ଖୁବ୍ ଶୀଘ୍ର ଅର୍ଥ ମଞ୍ଜୁର ହେବ ବୋଲି 5 ସଚିବ ଭିକେ ପାଣ୍ଡିଆନ ପ୍ରତିଶ୍ରୁତି ଦେଇଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ପରେ ପ୍ରକଳ୍ପଗୁଡ଼ିକ ପାଇଁ ବ୍ୟୟ ଅଟକଳ ପ୍ରସ୍ତୁତ କରିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ରାସ୍ତା ସହିତ ମୋଟ 21 ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ଜିଲ୍ଲାରେ ଖୁସିର ଲହରୀ ଖେଳି ଯାଇଛି। ଚିତ୍ରକୁଣ୍ଡାର ସ୍ୱାଭିମାନ ଅଞ୍ଚଳର ଗ୍ରାମବାସୀମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏହି ରୋଡ଼ ହୋଇଯିବା ପରେ ବହୁତ ସୁବିଧାଜନକ ହେବ। ତେଣୁକରି ମେଡ଼ିକାଲ ଯିବା ଆସିବା ପାଇଁ ଏବଂ ଡିଷ୍ଟ୍ରିକ୍ଟରେ ଯିବା ଆସିବା ପାଇଁ, ବ୍ଲକରେ ଯିବା ଆସିବା ପାଇଁ ବହୁତ ସୁବିଧା ହେବ। ତେଣୁକରି ଆମେ ସ୍ୱାଭିମାନ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ। 21 ପ୍ରକଳ୍ପ ଏଥିରେ ଅଛି, ଏଥିରୁ ଚିତ୍ରକୁଣ୍ଡାକୁ 2 ପ୍ରକଳ୍ପ ଅଛି ସ୍ୱାଭିମାନ ଅଞ୍ଚଳ ପାଇଁ। ଏଥିପାଇଁ ଆମେ ବହୁତ ଖୁସି, ଧନ୍ୟବାଦ ଅର୍ପଣ କରୁଛୁ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ସାର୍ଙ୍କୁ। ଯୁକ୍ତ ପାଣ୍ଡିଆନ ବି ତାଙ୍କର କଥା ରଖିଛନ୍ତି ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ପ୍ରକଳ୍ପ 2 ସାଙ୍କ୍ସନ୍ କରିଥିବାରୁ ଚିତ୍ରକୁଣ୍ଡାବାସୀଙ୍କ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୁଖ୍ୟମନ୍ତ୍ରୀ। ଆଭ୍ୟନ୍ତରୀଣ ଅଞ୍ଚଳକୁ ଯାତାୟତ ସୁଦୃଢ଼ୀକରଣ ଫଳରେ ଜିଲ୍ଲାର ବିକାଶ ସହିତ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ଆସିପାରିବ ବୋଲି କହିଛନ୍ତି ଜିଲ୍ଲାବାସୀ। ମାଲକାନଗିରି ଚିତ୍ରକୁଣ୍ଡାରୁ ରାଜକମଲ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।